ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ସର୍ଟ ଭିଡ଼ିଓ ମାଧ୍ୟମରେ ମୁଁ କିଛି ଉପସର୍ଗ ଆଲୋଚନା କରିବି, ଯେଉଁଗୁଡ଼ିକ ସିଟି ଏକ୍ଜାମ୍ରେ ବାରମ୍ବାର ଆସୁଛି। ପ୍ରଥମତଃ ଦେଖ, ଏଠି ଲେଖାଯାଇଛି ଉପସର୍ଗ ଯେଉଁଟାକି ନି ଲେଖାଯାଇଛି। ଏଠି ଆପଣମାନଙ୍କର କେଉଁ ଅର୍ଥରେ ବ୍ୟବହୃତ କରାଯାଇଛି, ଶବ୍ଦ ଗୁଡ଼ିକ ଲେଖାଯାଇଛି। ଯେମିତିକି ରହିଲା ସାମୀପ୍ୟ, ତାପରେ ରହିଛି ସମକ୍ଷ, କୌଶଳ, ତାପରେ ରହିଛି ସାଦୃଶ୍ୟ, ତାପରେ ରହିଛି ବିରତି, କୁତ୍ସିତ, ମଧ୍ୟରେ, ଆଧିକ୍ୟ। ତାପରେ ଉଦାହରଣ ଏଠି ଦେଇଛି ଆପଣମାନଙ୍କର ନିକଟ, ନିକ୍ଷେପ, ନିଖୋଜ, ନିଦାନ, ନିଧାନ, ନିଧନ, ନିପୁଣ, ନିମଗ୍ନ, ନିବୃତ୍ତି, ନିଗ୍ରହ, ନିଯୁକ୍ତ, ନିର୍ଦ୍ଦେଶ। ଏଗୁଡ଼ିକ ସବୁ ନୋଟ୍ କରିକି ରଖିବ, ହେଲା। ତାପରେ ନେକ୍ସଟ ରହିଲା ଅଧି। ଅଧିର ରହିଛି କ'ଣ ନା ହେଉଛି ପ୍ରାଧାନ୍ୟ, ଶ୍ରେଷ୍ଠ, ଅତିକ୍ରମ, ଉର୍ଦ୍ଧ୍ୱକୁ, ଆଧିକ୍ୟ, ଅଧିକାର, ପ୍ରଭୁତ୍ୱ ଆଉ ସମ୍ବନ୍ଧୀୟ। ଉଦାହରଣ ରହିଛି ଯେମିତିକି ଆପଣମାନଙ୍କର ରହିଲା ଅଧିରାଜ, ଅଧିପତି, ଅଧିକାର, ଅଧିଶ୍ୱର, ଅଧିମାସ, ଅଧ୍ୟାତ୍ମ। ତାପରେ ରହିଛି ଅଧିବାସ, ଅଧିନାୟକ ଇତ୍ୟାଦି ରହିଛି ଆମର ହେଉଛି କ'ଣ ଅଧିରେ। ଆଉ ତାପରେ ରହିଲା ସୁରେ। ସୁରେ ରହିଛି ଆମର ଯେମିତିକି ମଙ୍ଗଳ, ସୁନ୍ଦର, ସହଜ, ଆଧିକ, ଏଇ ଅର୍ଥରେ ବ୍ୟବହାର କରାଯାଉଛି। ତାପରେ ଏହାର ଉଦାହରଣ ରହିଛି ସୁଯୋଗ, ସୁସମ୍ବାଦ, ସୁଦର୍ଶନ, ସୁଚରିତ୍ର, ସୁଫଳ, ସୁନାମ, ସୁବାସ, ସୁଲଭ, ସୁତୀକ୍ଷଣ ଇତ୍ୟାଦି। ହେଲା, ଆଜିର ସର୍ଟ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏତିକି ଶବ୍ଦ ଯେଉଁଟାକି ଆମର ଏକ୍ଜାମ୍ରେ ଆସୁଛି, ଆପଣମାନଙ୍କ ସହିତ ଆଲୋଚନା କଲି। ନେକ୍ସଟ ଭିଡ଼ିଓରେ ଆଉ ଯେଉଁ ଉପସର୍ଗ ରହିଛି, ତାକୁ ନେଇକି ଆସିବି। ଏହାର ଲଙ୍ଗ୍ ଭିଡ଼ିଓ ଗୋଟେ ଜଲ୍ଦି ମୁଁ ନେଇକି ଆସୁଛି। ରହିଲି, ଜୟ ଜଗନ୍ନାଥ।